ସ୍ୱାମୀଙ୍କ ଅନ୍ତେ ଦୁଇ ଝିଅଙ୍କ ମେରୁଦଣ୍ଡ ମା ଲକ୍ଷ୍ମୀପ୍ରିୟା ସେଠୀ ମାଗି ଯାଚି ତେଲ ଲୁଣର ସଂସାର ଚଳାଉଥିଲେ। ଏବେ ଆଉ ସେତକ ବି ନାହିଁ, କାରଣ ମା ଯକ୍ଷ୍ମା ରୋଗରେ ପୀଡ଼ିତ। ଭଙ୍ଗା କୁଡ଼ିଆରେ ମାର ସେବା ଶୁଶ୍ରୂଷା କରୁଛି କୁନି ଝିଅ। ଔଷଧ ଦେବାକୁ ସିନା ଝିଅ ପାଖରେ ଆର୍ଥିକ ସମ୍ବଳ ନାହିଁ, କିନ୍ତୁ ନିଜ ପାରୁ ପର୍ଯ୍ୟନ୍ତ ସେବା କରୁଛି। ରୋଷେଇଠାରୁ ଆରମ୍ଭ କରି ମାର ଗାଧୁଆ ପାଧୁଆ ଖିଆପିଆ କଥା ବୁଝୁଛି। ବ୍ଲକ ନେଇଗଲେ, ବ୍ଲକ ଡାକ୍ତର ଦେଖି କହିଲା ଆମକୁ ଟିପି ହେଇଛି, ତୁରନ୍ତ କଟକ ନିଅ। ଆଉ କଟକରେ କେହି ରହିବାକୁ ରାଜି ହେଲେନି, କଟକ ନେଲେନି। ସରପଞ୍ଚକୁ ବି ଜଣାଇଛୁ, ସରପଞ୍ଚ ଟିକେ ଆସିଥିଲେ, ଦେଖିଲେ ସେ ପଳେଇଲେ। ତ ତାଙ୍କୁ ବାରବାର ଆମେ ଫୋନ୍ ବି କରିକି ତାଙ୍କୁ କହିଛୁ, ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ତାଙ୍କ ଘରର ଅବସ୍ଥା ତ ଦେଖୁଛନ୍ତି, ଆମେ ବିଭିନ୍ନ NGO ତରଫରୁ କିଛି କିଛି ସହାୟତା କରୁଛୁ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ କି ସରପଞ୍ଚର କୌଣସି ଇନଭଲ୍ଭମେଣ୍ଟ ବର୍ତ୍ତମାନ ସୁଦ୍ଧା ନାହିଁ। ଲକ୍ଷ୍ମୀପ୍ରିୟାଙ୍କ ଉତ୍ତମ ଚିକିତ୍ସା ପାଇଁ ପରୀକ୍ଷା ନିରୀକ୍ଷା ଆବଶ୍ୟକ, ଏଥିପାଇଁ ଅର୍ଥ ଜରୁରୀ। ଯେଉଁଠି ମୁଣ୍ଡ ଉପରେ ପଲିଥିନ ସାହା ଦିନକୁ ଦୁଇ ଓଳି ଦାନା ମିଳେନି, ସେଠାରେ ବଡ଼ ଡାକ୍ତରଖାନାକୁ ଯାଇ ଚିକିତ୍ସା କରାଇବା ସମ୍ଭବ ନୁହେଁ। ମା ଝିଅ ରହୁଥିବା ଘର ଛପର ହୋଇନି, ଜଣେ ସହୃଦୟ ବ୍ୟକ୍ତି ଜରିପାଲ ଖଣ୍ଡେ କିଣି ପକାଇ ଦେଇଛନ୍ତି। ଲକ୍ଷ୍ମୀପ୍ରିୟାଙ୍କ ସମ୍ପତ୍ତି କହିଲେ ଘର ନିଜକୁ ଛାଡ଼ିଦେଲେ ଆଉ କିଛି ନାହିଁ, ଏବେ ସହାୟତା ପାଇଁ ନିବେଦନ କରିବା ଛଡ଼ା କିଛି ବିକଳ୍ପ ନାହିଁ। କିଛି ଆର୍ଥିକ ଅନୁଦାନ ସହ ସରକାରୀ ଯୋଜନାରେ ପକ୍କା ଘରଟିଏ ପାଇଁ ନିବେଦନ କରିଛନ୍ତି ଲକ୍ଷ୍ମୀପ୍ରିୟା। ଘର ତ ତମେ ଦେଖିପାରୁନ, ସରକାର ମୁଁ କିଛି ପାଉନି, ସରପଞ୍ଚକୁ କହିଲୁ, ୱାର୍ଡ ମେମ୍ବରକୁ କହିଲୁ, ସମସ୍ତଙ୍କୁ କହିକି ନିବେଦନ କରୁଛୁ, କେମିତି ଟିକେ ଆମକୁ ଇଏ ସାହାଯ୍ୟ ତାର ମିଳୁ ଭଲ ହେବା ପାଇଁ। ବାପା ମା ଦୁଇ ଛୋଟ ଝିଅଙ୍କ ଧରି ଚାଲିଥିଲା ହସ ଖୁସିର ସଂସାର, ହେଲେ ମାତ୍ର ଦେଢ ବର୍ଷ ଭିତରେ ବଦଳିଗଲା ସବୁକିଛି। ବାପାଙ୍କ ମୃତ୍ୟୁ ପରେ ରୋଗାକ୍ରାନ୍ତ ମା ପାଖରେ ଦାନା ନାହିଁ, ଔଷଧ ବି ନାହିଁ। ମା ଯନ୍ତ୍ରଣା ଭୋଗୁଥିବା ଦେଖି ଛଟପଟ ହେଉଛନ୍ତି ଦୁଇ ଝିଅ। କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ।